ଅନୁଗୁଳ ଜିଲ୍ଲା ମାଟିବଂଶ ଅବଧାନ ସମାଜ ପକ୍ଷରୁ ନାଲକୋ କଲ୍ୟାଣ ମଣ୍ଡପଠାରେ ଏକ ବନ୍ଧୁମିଳନ ମହୋତ୍ସବ ଅନୁଷ୍ଠିତ ହୋଇଛି। ଉକ୍ତ ମହୋତ୍ସବରେ ଜିଲ୍ଲା ସଭାପତି ହରେଶ ଦାସ ସଭାପତିତ୍ୱ କରିଥିବା ବେଳେ ପଣ୍ଡିତ ମେଘନାଥ ମହାରଣାଙ୍କ ଦ୍ୱାରା ଏକ ମହାଯଜ୍ଞ ଅନୁଷ୍ଠାନ କରି ହଜିଯାଇଥିବା ସନାତନୀ ସଂସ୍କୃତିକୁ ପୁନଃ ଜାଗରଣ କରିବା ସହ ନାମକରଣ, ଦୀକ୍ଷା ଗ୍ରହଣ, କର୍ଣ୍ଣବେଦ ଏବଂ ଯଜ୍ଞ ଉପବିଧାରଣ ଆଦି ସଂସ୍କାର କାର୍ଯ୍ୟକ୍ରମ କରାଯାଇଥିଲା। ସମଗ୍ର ଭାରତବର୍ଷରେ ଆଧ୍ୟାତ୍ମିକ ଜ୍ଞାନ ସାଧନ ପ୍ରକ୍ରିୟା ପୁନଃ ପ୍ରଚଳନ କରିବା ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ପ୍ରାପ୍ତ ସମାଜସେବୀ ସୁଶାନ୍ତ ତ୍ରିପାଠୀ ଏବଂ ବିଭିନ୍ନ ଜିଲ୍ଲାରୁ ସମବେତ ପଣ୍ଡିତମାନେ ଉପସ୍ଥିତ ରହି ଏହି ସଭାରେ ମତବ୍ୟକ୍ତ କରିଥିଲେ। ପ୍ରାଚୀନ କାଳରେ ଚାଟଶାଳୀ ମାଧ୍ୟମରେ ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା ଦୀକ୍ଷା ପ୍ରଦାନ କରୁଥିବା ମାଟିବଂଶ ଅବଧାନ ସମାଜର ପରମ୍ପରାକୁ ଉଜ୍ଜୀବିତ କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆୟୋଜିତ ଏହି ସଭାରେ ଅକ୍ଷୟ ଗାହାଣା, ପର୍ଶୁରାମ ନାଥ, ହିମାଂଶୁ ନାଥ, ଜଳଜିତ ନାଥ, ଟିକନ ଚନ୍ଦ୍ର ଦାସ, ଅଲେଖ ଦାସ, ସନାତନ ଦାସ, ନିରଞ୍ଜନ ମହାରଣା, ନିରଞ୍ଜନ ଦାସ, ବାଉରୀବନ୍ଧୁ ବେଜଙ୍କ ପ୍ରଚେଷ୍ଟାରେ ଓଡ଼ିଶାର କଟକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, ସୁନ୍ଦରଗଡ଼ ଏବଂ ଦେବଗଡ଼ ଆଦି ଜିଲ୍ଲାର ପ୍ରତିନିଧିମାନେ ଯୋଗଦେଇ ସୁଚିନ୍ତିତ ମତାମତ ଦେଇଥିଲେ। ରାଜ୍ୟ ମାଟିବଂଶ ଅବଧାନ ସମାଜର ସଭାପତି ଅଭିରାମ ନାୟକ, ଶ୍ରୀଧର ନାଥ, ହରେକୃଷ୍ଣ ମହାରଣା, ଅଶୋକ କୁମାର ଗେରୁ, ମଧୁସୂଦନ ଗେରୁ ପ୍ରମୁଖ ଉପସ୍ଥିତ ରହି ଦିଗ୍ଦର୍ଶନ ଦେଇଥିଲେ। ଅଧ୍ୟାପକ ସନ୍ତୋଷ କୁମାର ନାଥ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳ ସାଗର ସହ ଓଡ଼ିଶା ବାଡ଼ି ଦେବି।